ଭାରତବର୍ଷରେ ଆଇ ଆଇ ଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇ ଆଇ ଟି ସ୍ଥାପନା ହୋଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ୟାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହ ଆଇଆଇଟି ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି ସମାଜରେ, ରାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡ଼େଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ, ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା ଯେ ମୁଁ ପ୍ରଥମ ଥର କରିକି ଗୋଟିଏ ଓପନ୍ ପ୍ରୋଗ୍ରାମ୍କୁ ଆସିଲି। କୋଭିଡ଼୍ର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ କାମ ସ୍ୱାଭାବିକ ହେଉଛି, ଆଉ ସେଇଟା ସଂଯୋଗ ଓଡ଼ିଶା ମୁଁ ଆସିଲି, ଆଉ ଓଡ଼ିଶାର ଆଇଆଇଟିର ଆଜି ଗୋଟିଏ 800-bed ହଷ୍ଟେଲ ଆଉ ଗୋଟିଏ ଅତ୍ୟାଧୁନିକ ଆନ୍ତର୍ଜାତିକ ସ୍ତରର ଲେକ୍ଚର ସେଣ୍ଟର ଯାହାର ନାଁ ଋଷିକୁଲ୍ୟା ଆଉ ପୁଷ୍ପଗିରି ନାମରେ ରଖାଯାଇଛି, ତାକୁ ଲୋକାର୍ପଣ କରିବାର ସୁଯୋଗ ମୋତେ ଏଠି ମିଳିଲା। ବରୁଣେଇର ପାଦ ତଳେ ବକୁଳ ବନ ବିଦ୍ୟାଳୟର ନିକଟରେ ଚିଲିକା ହ୍ରଦ କୂଳରେ ଏକ ପ୍ରକାର ଇଏ ମନୋରମ ପରିବେଶରେ ଏ ଆଇଆଇଟି ଗଢ଼ି ଉଠିଛି। ମୁଁ ଆଜି ପରାମର୍ଶ ଦେଇଛି ଆଇଆଇଟିର ବନ୍ଧୁମାନଙ୍କୁ, ଜାତୀୟ ଶିକ୍ଷା ନୀତିକୁ ଅନୁସରଣ କରିକି ଏଇଠି ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତାକୁ କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟିଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷା ନୀତି ଦେଉଛି, ଜାତୀୟ ଶିକ୍ଷା ନୀତି ଦେଉଛି। ଆଗାମୀ ଦିନରେ ମଲ୍ଟିଡିସିପ୍ଲିନାରୀ କରିଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟସ୍କୁ ପଢ଼େଇଲା ବେଳେ, ମେଡ଼ିସିନ୍ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷା ନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ ତା'ର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି, ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା। ସ୍ୱାଭାବିକ ଭାବେ ପୃଥିବୀରେ କେହି ତ ଏ ପ୍ରକାର ଅପେକ୍ଷା କରିନଥିଲେ, କିନ୍ତୁ ଧୀରେ ଧୀରେ ଆମର ପିଲାମାନେ ବିଶେଷ କରିକି ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି, ଯେଉଁଭଳିଆ ଭାବେ ସେମାନେ ନିଜକୁ ବିଗତ 2 ବର୍ଷ ଧରିକି ଗଢ଼ି ତୋଳିଲେ, ଶିକ୍ଷାନୁଷ୍ଠାନମାନେ ଆଧୁନିକ ଶିକ୍ଷା ଉପଲବ୍ଧ କରୁଥିବା ବ୍ୟବସ୍ଥା ଗୁଡ଼ିକ, ଇ ଏଜୁକେସନ୍, ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଆଜି ଲୋକପ୍ରିୟ ହୋଇଛି, ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ୟାକୁ ଯେଉଁ ଗତ ଦିନମାନଙ୍କରେ ଏକାଡେମିକ୍ ଲସ୍ ହୋଇଛି, ତାକୁ ରିକଭରି ପାଥରେ ଆଣିବା ପାଇଁ ପଡ଼ିବ।